ଜୟ ମା ଲକ୍ଷ୍ମୀ। ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ଗୁରୁବାର। ସେଇଥିପାଇଁ ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଝୋଟି ପକାଇ ବସିଲି, କାରଣ ମୋର ରାତିରେ ଝୋଟି ପକାଇଲେ ମାନେ ମୂଷାମାନେ ମୋ ଝୋଟିକି ଚାଟି ଦେଉଛନ୍ତି। ତେଣୁ ବହୁତ ହଇରାଣ ହେଉଛି। ସେଇଥିପାଇଁ ସକାଳୁ ଗାଧେଇ ସାରିକି ଝୋଟିଟା ମୁଁ ପକାଏ। ଝୋଟି ପକାଇ ସାରିଲା ପରେ ତାପରେ ଠାକୁରାଣୀଙ୍କୁ ଗାଧୁଆ ପାଧୁଆ, ତାଙ୍କର ଭୋଗ, ଶଙ୍କୁଳ ଭୋଗ ଦେଇକି ତାଙ୍କୁ ମୁଁ ବନ୍ଦାପନା କରି ପୂଜା କରିଥାଏ। ତାପରେ ଘର ଆଗରେ ମାଆଙ୍କୁ ପଣା ଦେଇକି ନିମନ୍ତ୍ରଣ କରାଯାଏ ନା, ସେଇଥିପାଇଁ ଘର ଆଗରେ ବି ଗୋବର ଥୋଇ ତାଙ୍କୁ ମାଆଙ୍କୁ ନିମନ୍ତ୍ରଣ କରିଥାଏ। ତିନିତାଲା ଉପରେ ତ ରହୁଛି, ତଳେ ଯାଇକି କରିବା ଅସମ୍ଭବ। ସେଇଥିପାଇଁ ମୋ ଦୁଆର ମୁହଁ ଉପରେ ମୁଁ କରିଥାଏ। ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଆଜିକାଲି ସମସ୍ତେ ରିଲ୍ସରେ ସମସ୍ତେ ସମସ୍ତଙ୍କ ଠାକୁର ଘରକୁ ନେଇକି ଦେଖାଉଛନ୍ତି। କିନ୍ତୁ ଏତିକି ଜାଣିନ, ମା ସାନ୍ତାଣୀଙ୍କୁ ଲୁଚେଇକି ହିଁ ବସା ଯାଇଥାଏ। ତାଙ୍କୁ ସାହି ପଡ଼ିଶା ଲୋକଙ୍କୁ ବି ଦେଖାଯାଏନି। ଆଉ ଆଜିକାଲି ଆପଣମାନେ ଯେଉଁ ରିଲ୍ସ କରିକି ଦେଖାଉଛନ୍ତି ନା, ସମସ୍ତେ ତ ଆପଣଙ୍କ ଠାକୁରାଣୀଙ୍କୁ ଦେଖୁଛନ୍ତି। ସିଏ ପା ବାଇ ଠାକୁରାଣୀ, ଆପଣମାନେ କାହିଁ ଦେଖାଉଛନ୍ତି? ସେ ଭୁଲ ଆଉ କରିବେନି। ଆଜିର ବ୍ଲଗ୍ସ କେମିତି ଲାଗିଲା ମୋତେ କହିବେ। ଜୟ ମା ଲକ୍ଷ୍ମୀ ଠାକୁରାଣୀ। ସମସ୍ତଙ୍କର ମଙ୍ଗଳ ହେଉଛି।